ଆସନ୍ତୁ ଆଜି ଆମେ ଆଳୁ ଆଉ ମଇଦାରେ ଗୋଟେ ବ୍ରେକଫାଷ୍ଟର ରେସିପି ବନେଇବା। ସେଥିପାଇଁ ମୁଁ ଗୋଟେ କପ୍ ମଇଦା ନେଇଛି। କଳା ଜିରା କିଛି ମିଶାଇ ନେବା, ଲୁଣ ପକାଇ ନେବା, ରିଫାଇନ୍ ତେଲ ପକାଇ ନେବା 2 ଚାମଚ। ଆମେ ୟାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଏମିତି ମୁଠା କଲେ ମୁଠା ହେଇଯାଉଥିବ। ଆମେ ୟା ଦେହରେ ଅଳ୍ପ ଅଳ୍ପ ଜଳ ଦେଇ ୟାକୁ ଚକଟି ନେବା। ଆମର ଏଠି ଚକଟା ହେଇଗଲାଣି। ଆମେ ୟାକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ ଗ୍ୟାସ୍ ଲଗାଇ କଢ଼େଇ ଗରମ କରି ନେଇଥିଲି। ଆମେ ଏବେ ତେଲ ପକାଇ ନେବା, କିଛି ଜିରା ଫୁଟଣ ଫୁଟେଇ ନେବା। ଗୋଟେ ବଡ଼ ପିଆଜ କାଟି ନେଇଥିଲି, ପକାଇ ନେବା। ପିଆଜକୁ 2ରୁ 3 ମିନିଟ୍ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା ଦେଇ ନେବା। ଗ୍ରୀନ୍ ମଟର ପକାଇ ନେବା। ମୁଁ ଗୋଟେ ଛୋଟ ଟମାଟୋ କାଟି ନେଇଥିଲି, ପକାଇ ନେବା। ଆମେ ଏବେ ଗୁଣ୍ଡ ମସଲା ଦେଇ ନେବା। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ମେଥି ପତ୍ର ନେଇଛି। ମୁଁ 2ଟା ବଡ଼ ଆଳୁକୁ ସିଝେଇକି ଭଲସେ ଚକଟି ନେଇଛି ମିନ୍ କରି, ତାକୁ ପକାଇ ନେବା। ଲୁଣ ପକାଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆମେ ୟାକୁ କଷି ନେବା। ଆମର ମସଲା ଆଳୁ ରେଡ଼ି ହେଇଗଲାଣି। ଆମେ ୟାକୁ ବାହାର କରି ନେବା। ମୁଁ 2 ଚାମଚ ମଇଦା ନେଇଛି। ଆମେ 2 ଚାମଚ ରିଫାଇନ୍ ତେଲ ପକାଇ ନେବା। ଆମେ 2ରୁ 3 ଚାମଚ ଜଳ ଦେଇ ୟାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଗୋଳେଇବେ, ବେଶୀ ଜଳ କରିବେନି। ଆମେ ଚକଟି ରଖିଥିବା ମଇଦାର ଗୁଳା ବନେଇ ନେବା। ଆମେ କିଛି ମଇଦା ଚୁନା ନେବା, ଗୋଟେ ଗୁଳା ନେବା, ଆମେ ୟାକୁ ବେଲି ନେବା। ମୁଁ ଏମିତି ଛୋଟ ସାଇଜ୍ର ଚାରିପଟ ରୁଟି ବେଲି ନେଇଛି। ଆମେ ଯେଉଁ ମଇଦାକୁ ଗୋଳେଇ ରଖିଥିଲେ, ଆମେ ୟା ଦେହରେ ଏମିତି ଭଲସେ ଲଗେଇ ନେବା। ଆମେ ଆଉ ପଟେ ରୁଟିକି ଆଣି ୟା ଦେହରେ ଦେଇ ନେବା। ଆ ଦେହରେ ବି ଆମେ ଏମିତି ଲଗେଇ ନେବା। ଆମେ ଆଉ ପଟେ ରୁଟି ଆଣି ତା ଉପରେ ଦେଇ ନେବା। ଆମେ ଏମିତି ଲଗେଇ ନେବା, ତାପରେ ଆଉ ପଟେ ରୁଟିକି ପକାଇ ନେବା। ଆମେ ତା ଉପରେ ମଇଦା ଚୁନା ଦେଇ ନେବା। ଆମେ ଆର ପଟ ଓଲଟେଇ ନେବା, ତା ଉପରେ ବି କିଛି ମଇଦା ଚୁନା ଦେଇ ୟାକୁ ବେଲି ନେବା। ଆମେ ୟାକୁ ଏମିତି ସାଇଜ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏମିତି କାଟି ନେଲି। ଆମେ ଆକୁ ବି ଏମିତି ସାଇଜ୍ କରି କାଟି ନେବା। ଆମେ ୟାକୁ ବେଲି ନେବା, ବେଶୀ ପତଳା କରିବାନି। ଆମେ ୟାକୁ ମୋଟା ରଖିବା ଏମିତି। ଆମେ କରି ରଖିଥିବା ମସଲା ଆଳୁକୁ ଆ ଦେହରେ ଦେଇ ନେବା। ଆମେ ୟାକୁ ଭାଙ୍ଗି ନେବା। ଆମେ ଏମିତି କଣ ଦିହରେ ଟିକେ ଜଳ ଲଗେଇ ନେବା। ଏପଟ କଣକୁ ଆଣି ସେଟ୍ କରି ନେବା ଆ ଦେହରେ। ମୁଁ ଏମିତି ସବୁ ଗଢ଼ି ନେଇଛି। ଚାଲନ୍ତୁ ଏବେ ଛାଣି ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ। ଗ୍ୟାସ୍ ଲଗାଇ କଢ଼େଇରେ ତେଲ ଗରମ କରି ନେଇଥିଲି। ଗଢ଼ି ରଖିଥିବା ଜଳଖିଆକୁ ଦେଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆମେ ୟାକୁ ଛାଣି ନେବା। ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଆର ପଟ ଓଲଟେଇ ନେବା। ଆମର ଏପଟ ସାଇଡ଼୍ ହେଇଗଲାଣି। ଆମେ ଆର ପଟ ଓଲଟେଇ ନେବା। ଏମିତି ଆମେ ୟାକୁ ଛାଣି ନେବା। ମୁଁ ଗଢ଼ି ରଖିଥିବା ସବୁ ଜଳଖିଆକୁ ଏମିତି ଛାଣି ନେବି। ଆମର ସହଜ ସୁନ୍ଦର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆମେ ୟାକୁ ବାହାର କରି ନେବା। ରହୁଛି, ନମସ୍କାର। ଦେଖା ହେବା ଆମେ ଏମିତି ଆଉ ଗୋଟେ ନୂଆ ରେସିପି ସହିତ।